পিলা মানে আজ আস্ত আমি পড়া চতুর্থ শ্রেণীর দ্বিতীয় অধ্যায় ঘর ভিতরে আকাশ লেখক কুড়মণি সামল লেখক এখানে ঘর ভিতরে আকাশ কাকি বর্ণনা করছেন আশ দেখা তিরিশ বর্ষ তর কথা উনিশশো ষাটিয়ে মশা সেতবেলক ইউরি গাগারি প্রথম মহাকাশ যাত্রী হয়ে নথা কেবল লাইকা মহাকাশক যাই যুক্তরাষ্ট্র আমেরিকা মাঙ্কড় ଓ ମୂଷା ପଠାଇ ତା'ର ମହାକାଶ ପରୀକ୍ଷା ଚଳାଇଥାଏ ମୁଁ ଥାଏ ଏଡ଼ମର୍ଟରେ ଅର୍ଥାତ୍ କୁଳମଣି ସାମଲ ଯେଉଁ ଲେଖକ ଆମର ସେ କହୁଛନ୍ତି ଯେ ତିରିଶ ବର୍ଷ ତଳର କଥା ଉଣେଇଶହ ଷାଠିଏ ମସିହା ବେଳକୁ ୟୁରିନ୍ ୟୁରି ଗାଗାରିନ୍ ପ୍ରଥମେ ମହାକାଶକୁ ଯାଇନଥିଲେ ଆଉ ସେତେବେଳକୁ କେବଳ ଲାଇକା କୁକୁର ମହାକାଶକୁ ଯାଇଥିଲା ଯୁକ୍ତରାଷ୍ଟ୍ର ଆମେରିକା ମାଙ୍କଡ଼ ଆଉ ମୂଷା ପଠାଇକି ତା'ର ପରୀକ୍ଷା ଚଳାଇଥାଏ ମୁଁ ଥାଏ ଏଡ଼ମଣ୍ଡରେ ଏଡ଼ମଣ୍ଡ ହେଉଛି କାନାଡ଼ାର ଗୋଟିଏ ସହର ଆଲବର୍ଟା ପ୍ରଦେଶର ରାଜଧାନୀ ସେଠି ସେ ବର୍ଷ ଏକ ପ୍ଲାନେଟୋରିୟମ ଖୋଲିଲା ପ୍ଲାନେଟୋରିୟମ କ'ଣ ଜାଣିଛ ବୋଇଲେ ସେଥିପାଇଁ ଆମ ଘର ଭିତରେ ଆକାଶ ବୋଲି କହିଛନ୍ତି ତାହେଲେ ଆମେ ଦେଖିବା ପ୍ଲାନେଟୋରିୟମ୍ କ'ଣ ଆଉ ଘର ଭିତରେ ଆକାଶ ଏଠି କାହିଁକି ଏହା ବିଷୟର ନାମୋନ୍ୱିତ କରିଛନ୍ତି ଆଗେ ଗ୍ରହ ଗୁଡ଼ିକର ଏକ ଯାନ୍ତ୍ରିକ ନମୁନାକୁ ପ୍ଲାନେଟୋରିୟମ କହୁଥିଲେ সূর্য চারিপটে ঘুরতে গ্রহ ও গ্রহণপুঞ্জ এই গ্রহণপুঞ্জগুড় কিভাবে ভাবে ঘুর প্লানেটোম যন্ত্রটি তাহা দেখাই থাকে পরে প্লানেটোম অর্থ বদলি গলা যে ঘরে এই যন্ত্রটি রহিলা তাহা তাহগাল প্লানেটোম সেই ঘরের ছাত এক অর্ধগোলক ভী ঘরটি অন্ধারিয়া করে দিয়ে যাই ঘর মঝি থাকে প্লানেটোরিয়ম যন্ত্রটি তাহলে বুঝুছ পিলা মানে এই যে প্লানেটোম আমার কণ এই হচ্ছে আমি যে আকাশ দেখুচে আকাশের সূর্য চন্দ্র গ্রহ নক্ষত্র তার তারকা পুঞ্জ এইসব দেখুছে তো প্লানেটোম হ তাহার গোটিয়ে নকল যেমন কি গোটে ঘর ভিতরে গোটে যন্ত্র থাকে সেই ঘরটি এক অর্ধ গোলক ভাল হয়ে থাকে ঘর মঝি সেই যন্ত্রটি রই থাকে সেই যন্ত্রের এতে গুড়িয়ে সান বড় ছিদ্র থাকে ছিদ্র যাকে আমি ছোট ছোট কণা বা ইংলিশ যেমন হোল কুচে তো এই ছিদ্র ছোট ছোট ছিদ্র থাকে যন্ত্র ভিতরে বিদ্যুৎ বতী জলিল সেই ছিদ্রগুড়ি বাহারক আলোক আসে কিভাবে ভাবে জার যেমি কি আমার যেকোন গোটে বিদ্যুৎ বলব কু বিদ্যুৎ বল্বর উপরে যেকোন গোটে ঘোড়ণী রক্ষা আছে ছোট ছোট ছিদ্র থাক সেই ছিদ্র মাধ্যমে বিদ্যুৎ বলবর যে উজ্জ্বল জ্যোতি বাহারু পড়ে থাকে সেমিতি সেই যে প্লানেটোম ঘর ভিতর মধ্যে ছোট গোটে ছিদ্র থাক সেই যন্ত্রটির চারিপটে গোটে ছোটিয়ে ছোট ছিদ্রি আই ছিদ্র সাহায্যে বিদ্যুৎ বলবর ଜ୍ୟୋତି ବାହାରକୁ ଆସୁଥିବ ତୁମେ ତ ଦେଖିଥିବ ଯେମିତି ସମସ୍ତଙ୍କ ଠାକୁର ଘରେ ଦୀପ ଷ୍ଟାଣ୍ଡର ଦୀପର ଉପରେ ଗୋଟିଏ ଘୋଡ଼ଣୀ ଥାଏ ଆଉ ସେ ଘୋଡ଼ଣୀ ଭିତରେ ଛୋଟ ଛୋଟ କ୍ଷୁଦ୍ର ଥାଏ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଥାଏ ସେଇ ଛିଦ୍ର ମାଧ୍ୟମରେ ଭିତରେ ଜଳୁଥିବା ଦୀପର ଜ୍ୟୋତି ବାହାରକୁ ଦେଖାଯାଏ ସେମିତି ଯେଉଁ ଅନ୍ଧାରିଆ ଅର୍ଦ୍ଧଗୋଲକ ଘରର ମଝିରେ ଯନ୍ତ୍ରଟି ଥାଏ ସେଥିରେ ସେହି ଯନ୍ତ୍ରଟିର ଭିତରେ ଛୋଟ ବଡ଼ କ୍ଷୁଦ୍ର ଛିଦ୍ର ଥାଏ ଯନ୍ତ୍ର ଭିତରେ ବିଦ୍ୟୁତ୍ ବତୀ ଜଳିଲେ ସେହି ଛିଦ୍ରଗୁଡ଼ିକ ଦେଇ ବାହାରକୁ ଆଲୋକ ଆସେ ଭିତର ଗୁଡ଼ିକ ଦର୍ପଣରେ ସଜା ହୋଇଥାଏ ଏହି ଦର୍ପଣ ଦର୍ପଣ ଅନୁସାରେ ଆଲୋକ ଯାଇ ବର୍ତ୍ତୁଳାକାର ଛାତ ଦେହରେ ପଡ଼େ ଆକାଶର ତାରା ପରି ଆଲୋକ ବିନ୍ଦୁ ଗୁଡ଼ିକ ଛାତ ତଳେ ସଜେଇ ହୋଇଥାଏ ଯନ୍ତ୍ରଟି ପ୍ରକୃତରେ ଏକ ଆଲୋକ ପ୍ରୋଜେକ୍ଟର ବା ପ୍ରକ୍ଷେପକ ଏହି ପ୍ରକ୍ଷେପକଟି ବିଭିନ୍ନ ଅକ୍ଷରେ ଘୁରିପାରେ ଧୀରେ ଧୀରେ ଘୁରି ତାରା ତାହା ଚନ୍ଦ୍ର ସାନ ବଡ଼ ତାରା ଛାୟା ପଥ ସଜେଇ ଦେଇ ସେଗୁଡ଼ିକର ଅବସ୍ଥାନ ବଦଳାଇ ଦିଏ ମନେହୁଏ ସତେ ଯେପରି ବାହାରର ଖୋଲା ଆକାଶଟା ଆମ ଘର ଭିତରେ ଜାକିଝୁକି ହୋଇ ରହିଯାଇଛି ତାହେଲେ ବୁଝିଲ ପିଲାମାନେ ସେଇ ଯେଉଁ ଯନ୍ତ୍ରଟି ମଝିରେ ଥିଲା ତା' ଦେହରେ ଯେଉଁ ଛୋଟ ବଡ଼ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଥିଲା ସେଇ ଛୁଦ୍ରର ଚାରିପଟେ ଦର୍ପଣ ସଜା ହୋଇଥିଲା ଆଉ ସେଇ ଦର୍ପଣ ଅନୁସାରେ ବର୍ତ୍ତୁଳାକାର ଛାତ ଦେହରେ ଯାଇ ଆଲୋକ ପଡ଼ୁଥିଲା ଆକାଶର ତାରା ଆଉ ଆଲୋକ ବିନ୍ଦୁ ଗୁଡ଼ିକ ଛାତ ତଳେ ସଜେଇ ହେଲା ଭଳି ମନେ ହେଉଥିଲା ଯେମିତିକି ଲାଗୁଥିଲା ତାରା ବା ଆଉ ଚନ୍ଦ୍ର ସାନ ବଡ଼ ହୋଇକି ଯେମିତି ସଜେଇ ହୋଇଛନ୍ତି ଯେମିତି ସତେ ଯେମିତି ଆକାଶଟି ଆମ ଘର ଭିତରେ ଚାକି ଯୁକି ହୋଇ ରହିଯାଇଛି ଦର୍ଶକ ଦେଖେ ଘର ଭିତରେ ଆକାଶ ତାହେଲେ ବୁଝିପାରିଲ ଘର ଭିତରେ ଆକାଶ କାହିଁକି ଏଠି ଲେଖକ ଲେଖିଥିଲେ କାହିଁକିନା ପ୍ଲାନେଟୋରିୟମକୁ ଦେଖିଲେ ଲାଗେ ଯେମିତି ଗୋଟେ ଘର ଭିତରେ ଆମେ ସମ ସବୁ ଆକାଶକୁ ଦେଖିପାରୁ ଏହି ଘରକୁ ପ୍ରଥମେ ହିନ୍ଦୀରେ କୁହାଗଲା ତାରା ଘର ବା ଗ୍ରହାଗାର ଇଂରାଜୀରେ ପ୍ଲାନେଟୋରିୟମ বোধহয়ে এর নাম আকাশ ঘর দেলে ঠিক হব প্রথামে উনিশশো চব্বিশে জেইসি প্লানেটো স্থাপিত হয়েছিল এই জর্মান প্লানেটোম ইউরোপ ও আমেরিকার অনেক শহরের তেয়ারি হল উনিশশো অনতিশে মস্কো রুষিয়া গড়া খুব এক বড় প্লানেটোম উনিশশো পঞ্চাশের লন্ডন যে প্লানেটোম হ একা কালে ପାଞ୍ଚଶହ ପଚାଶ ଜଣ ଦର୍ଶକ ବସିପାରିଲେ ଏବେ ଆମେରିକାରେ ଶହେରୁ ଅଧିକ ପ୍ଲାନେଟୋରିୟମ୍ ତିଆରି ହେଲାଣି ଉଣେଇଶହ ନବେ ଜାନୁଆରୀ ଆଠ ତାରିଖରେ ଆମ ଭୁବନେଶ୍ୱରର ପ୍ଲାନେଟୋରିୟମ ବାଣୀ ବିହାରରେ ସ୍ଥାପନ କରାଗଲା ତାହେଲେ ଆମ ରାଜଧାନୀ ଭୁବନେଶ୍ୱରରେ ଉଣେଇଶହ ନବେ ମସିହା ଜାନୁଆରୀ ମାସ ଆଠ ତାରିଖରେ ପ୍ଲାନେଟୋରିୟମ ପୁଣି ବାଣୀ ବିହାରଠାରେ ସ୍ଥାପନ କରାଯାଇଛି तेल प्रथम रे जेईसी प्लानेटोरियम स्थापित है द्वितीय जर्मन स्थापन कला उ मस्को रे जेईसी प्लानेटोरियम स्थापन कला जर्मन और उन्नीसश अस मस्को रुषि गढ़ला एक बड़ प्लान प्लानेटोरियम उन्न शह पचास उ ଅଠାବନରେ ଲଣ୍ଡନ ଏ ଯେଉଁ ପ୍ଲାନେଟୋରିୟମ୍ ହେଲା ସେଥିରେ ଏକା କାଳରେ ପାଞ୍ଚଶହ ପଚାଶ ଲୋକ ବସିପାରିଲେ ଆଉ ଆମେରିକାରେ ଏବେ ଶହେରୁ ଅଧିକ ହୋଇଗଲାଣି ପ୍ଲାନେଟୋରିୟମ୍ ତାମାନେ ଏଇ ପ୍ଲାନେଟୋରିୟମ କେତେ ବଡ଼ ବଡ଼ ହୋଇଛି ଉଣେଇଶହ ନବେରେ ଆମର ଭୁବନେଶ୍ୱରରେ ହେଲା ପ୍ଲାନେଟୋରିୟମ ତାହେଲେ ଦେଖ ପିଲାମାନେ ଏଇ ଯେଉଁ ଆମର ଘର ଭିତରେ ଆକାଶ ଦର୍ଶକ ଦେଖୁଛନ୍ତି ଆକୁ ହିନ୍ଦୀରେ କ'ଣ କୁହା ହେଉଛି ତାରା ଘର ବା ଗ୍ରହଗାର ଆଉ ଇଂରାଜୀରେ ପ୍ଲାନେଟୋରିୟମ ଆଉ ଓଡ଼ିଆରେ କ'ଣ ଏଇଟା ନିଶ୍ଚିନ୍ତ ଭାବରେ ଘର ଭିତରେ ଆକାଶ ତାହେଲେ ଆମେ ଜାଣିଲେ ଏଠି ଲେଖକ କାହିଁକି ଘର ଭିତରେ ଆକାଶ କହିଥିଲେ ଏଇ ଯେଉଁ ଆମର ଭୁବନେଶ୍ୱରରେ ତିଆରି ହେଲା ପ୍ଲାନେଟୋରିୟମ୍ ଏହା ସୋମବାରକୁ ଛାଡ଼ିଦେଲେ ସପ୍ତାହରେ ପ୍ରତିଦିନ ଦୁଇଥର ଶୋ ହେଉଛି ଦିନ ତିନିଟାରେ ଶୋ ଆରମ୍ଭ ହୁଏ ଆଉ ଏଇଟା ହେଉଛି ପଇଁଚାଳିଶ ମିନିଟିଆ ଶୋ ରବିବାର ଅଧିକା ଶୋ ହୁଏ ଶୋ ଆରମ୍ଭରେ ଦିଗ୍ବଳୟରେ ରାଜଧାନୀର କୋଠାବାଡ଼ି ଗଛଲତା ଛବି ସବୁ ଦେଖାଯାଏ ଯେତେବେଳେ ସୋ ଆରମ୍ଭ ହୁଏ ଏଇଟା ଯେହେତୁ ଆମର ଭୁବନେଶ୍ୱରରେ ଅଛି ଆଉ ଭୁବନେଶ୍ୱର ଆମର ରାଜଧାନୀ ତେଣୁ ପ୍ରଥମେ ସୋ ଆରମ୍ଭ ହେଲାବେଳେ দিগ্বলয় সেই যে আমি তারা ঘর ঘর ভিতরে বা সেই ছোট ঘর ভিতরে যেমি আমি দেখুছ তারা ঘর ভিতরে আকাশ সেই প্রতীবি প্রথমে আসে রাজধানী কোঠাবাড়ি বাড়ি গছলতা ছবি আকাশের স্বর্গত পঠাণী সামন্তকর পটচিত্র উঠে। କାହିଁକିନା ଏଇଟା ପଠାଣୀ ସାମନ୍ତଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ପ୍ଲାନେଟୋରିୟମଟି ତିଆରି ହୋଇଛି ସେଥିପାଇଁ ତା ନାଁ ହେଇଛି ପଠାଣୀ ସାମନ୍ତ ପ୍ଲାନେଟୋରିୟମ ଆକାଶରେ ସ୍ୱର୍ଗତ ପଠାଣୀ ସାମନ୍ତଙ୍କର ଫଟୋଚିତ୍ର ଫୁଟି ଉଠେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଆକାଶଘର ପଠାଣ ସାମନ୍ତ ପ୍ଲାନେଟୋରିୟମ ବୋଲି ନାଁ କରାଯାଇଛି ସେହି ଓଡ଼ିଆ ସାଧକ ଜ୍ୟୋତିର୍ବିଜ୍ଞାନୀ ଅଠରଶହ ପଇଁତିରିଶ ମସିହା ଡିସେମ୍ବର ଚବିଶରେ ଜନ୍ମ ହୋଇ ଉଣେଇଶହ ଚାରି ମସିହା ଜୁନ୍ ଏଗାରରେ ଇହୋଦ୍ୟାମ ତ୍ୟାଗ କଲେ ଆନୁଷ୍ଠାନିକ ଶିକ୍ଷା ନ ପାଇ ଆଧୁନିକ ବିଜ୍ଞାନର ସାହାଯ୍ୟ ନ ନେଇ ସେ ଯେଉଁ ଗଣନା କରିଗଲେ ତାହା ଉଚ୍ଚକୋଟୀର ଓ ଅଦ୍ଭୁତ ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଏକ ଅମୂଲ୍ୟ ଗ୍ରନ୍ଥ କଭିବର ରାଧାନାଥ ସେଥିପାଇଁ କହିଛନ୍ତି ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ ନର ଦେହେ ଥିବ ଯାବତ ହୃଦୟ প্রফেসর যোগেশচন্দ্র রায় স্বীকার করেছেন যে ওড়িয়ার এই বরপুত্র ইউরোপর বিখ্যাত জ্যোতির্বিজ্ঞানী টাইকোব্রাহিং সঙ্গে তুলনীয় তাহলে পিলা মানে জাঁপারছ এই যে আমার পঠাণী সামন্ত তাঁর উদ্দেশ্যের তাঁর স্মৃতি উদ্দেশ্যের এই যে প্লানেটোম টিয়ারি হয়েছি এই প্লানেটোম না হচ্ছে পঠাণী সামন্ত প্লানেটোম পিলা মানে দেখ କବିବର ରାଧାନାଥ ରାୟ କହିଛନ୍ତି ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ ନର ଦେହ ଥିବ ଯାବତ ହୃଦୟ ଏ ଯେଉଁ ପଠାଣ ସାମନ୍ତଙ୍କର ଗୋଟିଏ ରଚିତ ପୁସ୍ତକ ବା ସିଦ୍ଧାନ୍ତ ଦର୍ପଣ ହେଉଛି ଗୋଟିଏ ଅମୂଲ୍ୟ ପୁସ୍ତକ ଆଉ ସେଥିପାଇଁ ରାଧାନାଥ ରାୟ କହିଛନ୍ତି ଏହି ସିଦ୍ଧାନ୍ତ ଦର୍ପଣ କେବେ ବି କ୍ଷ ହେଇଯିବ ନାହିଁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଦେହରେ ତା'ର ହୃଦୟ ରହିଥିବ আমাৰ যি পঠানী সামন্ত আধুনিক যুগৰে লোক কেৱহ কৰো আমাৰ পঠাণী সামন্ত দুই খণ্ড বাওঁশ নলী সাহায্যৰে আকাশৰ তাৰা গ্ৰহ নক্ষত্ৰ সমস্ত গণি কৈদাই সেইপাইছে মহান আচ্ছা পিলে আজি তামে দেখিলে আলোচনা কলে ঘৰ ভিতৰত আকাশ কণ ত' ভাবুচি তুমি মানে সমস্তে বুজি পাৰু ত'লে आज र आलोचना कुरा बा? धन्यवाद